ରାୟଗଡ଼ା ଗୁଣପୁରରେ କଟକଣା ମଧ୍ୟରେ ଡଙ୍ଗା ଭସା ଉତ୍ସବ ପାଳିତ ହୋଇଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିଭିନ୍ନ ଜଳାଶୟ ଓ ନଦୀରେ ଡଙ୍ଗା ଭସାଇବା ଓ ଦେବାଳୟଗୁଡ଼ିକ ବନ୍ଦ ରଖିବାକୁ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଥିଲା। ତଥାପି ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ ଧର୍ମୀୟ ଭାବନା ଏବଂ ଚିନ୍ତାଧାରା ଆଗରୁ ସରକାରୀ କଟକଣା ତା ବାଟରେ ରହିଥିବା ଦେଖିବାକୁ ମିଳିଛି। ଆଜି ବଡ଼ି ଭୋରୁ ଶ୍ରଦ୍ଧାଳୁମାନେ ପବିତ୍ର ମହେନ୍ଦ୍ର ତନୟା ନଦୀରେ କଦଳୀ ପାଟୁଆ ଡଙ୍ଗା ଭସାଇବା ସହ ଆକା ମା ବୈ ଉଚ୍ଚାରଣ କରୁଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ବିଭିନ୍ନ ଦେବାଳୟ ଆଜି ବନ୍ଦ ଥିବାବେଳେ ଭକ୍ତମାନେ ବାହାରୁ ପୂଜାର୍ଚ୍ଚନା କରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି।